Hello champions, welcome to our educational platform Edu Enrichment. ଆଜି ଆମେ ଏହି ଭିଡ଼ିଓରେ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନର ଚାପ୍ଟର 3 ତୃତୀୟ ଅଧ୍ୟାୟ ପଢ଼ିବା ପାଇଁ ଯାଉଛେ, ଯେଉଁଥିରେ କି ଆମେ କ'ଣ ଜାଣିବା ପାଇଁ ଯାଉଛେ? ଆମର ଜୀବନରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀ ଯେଉଁମାନେ ରହିଛନ୍ତି, ତାଙ୍କ ବିଷୟରେ ଜାଣିବା ପାଇଁ ଯାଉଛେ। ଆମ ଘରକୁ ଛାଡ଼ିଲେ ଆମେ ବାହାରେ ବି ତ ବଞ୍ଚୁଛେ ନା ନାଇଁ? ସମାଜରେ ରହୁଛେ, ଚଳୁଛେ। ତ ସେଠି ଯେଉଁ ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀମାନେ ଆମ ଜୀବନକୁ ସରସ ସୁନ୍ଦର କରିଛନ୍ତି, ସେ ବିଷୟରେ ଆମେ ଆଜି ଏଇ ଚାପ୍ଟରରେ ବା ଏଇ ବିଷୟରେ ପଢ଼ିବା ପାଇଁ ଯାଉଛେ। ଆମେ ବାହାରକୁ ଯାଉଛେ, ରାସ୍ତାଘାଟରେ ଯିବା ଆସିବା କରୁଛେ। ଆମ ଜୀବନକୁ କେମିତି ସୁନ୍ଦର ଭାବେ ସଜେଇ ହେବ, ଆମର ଧନ ଜୀବନ ସେଗୁଡ଼ାକ ଭଲରେ କେମିତି ରହିପାରିବ, ସେଥିପାଇଁ ବହୁତ ଲୋକ ଅଛନ୍ତି ଯେଉଁମାନେ ତା'ର ତଦାରଖ କରୁଛନ୍ତି। ଓକେ, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତା ସହିତ ଶେଷରେ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ବା MCQ ମଧ୍ୟ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଓକେ ଓକେ ଆଚ୍ଛା ପିଲେ, ଆମେ ଆମ ଜୀବନରେ ଗୋଟେ ସ୍ଥାନରେ କ'ଣ ସବୁବେଳେ ରହିଯାଉଛେ କି? ଘରେ ଅଛେ ମାନେ ସବୁବେଳେ ହିଁ ଘରେ ରହୁଛେ, ଆଉ କୁଆଡ଼େ ଯାଉନେ? ଘରୁ ତ ପୁଣି ବାହାରକୁ ଯାଉଛେ। ଛୋଟ ଛୁଆମାନେ ସ୍କୁଲ ଯାଉଛନ୍ତି, ତାପରେ ବଡ଼ ଲୋକମାନେ କଲେଜ ଯାଉଛନ୍ତି, ଲୋକମାନେ ଅଫିସ୍ ଯାଉଛନ୍ତି। ତ ସେମିତି ଆମେ ଗୋଟେ ଜାଗାରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ ହେଲେ ଆମେ ବିଭିନ୍ନ ପ୍ରକାର ଯାନବାହନର ବ୍ୟବହାର କରିଥାଏ, ହଁ ନା ନାହିଁ? ଯଦି ଆମେ ଚାଲିକି ଯାଉଛେ ତ ସେଇଟା ବହୁତ ଭଲ କଥା। କିନ୍ତୁ ଯଦି ଚାଲିକି ନ ଯାଉଛେ, ବିଭିନ୍ନ ପ୍ରକାର ଯାନବାହନ ବି ଆମେ ବ୍ୟବହାର କରୁଛେ। କିନ୍ତୁ ସେ ଯାନବାହନ ଚାଲୁଛି କେଉଁଠି? ସଡ଼କ ପଥରେ ବା ରାସ୍ତା ଉପରେ ଯେଉଁ ଯାଉଛି ଯାନବାହନ ଗୁଡ଼ିକ, ସେଗୁଡ଼ିକ କେମିତି ଯାଉଛି? ଗମନାଗମନ ଏବଂ ପରିବହନ ପାଇଁ ବହୁତ ଲୋକ ଅଛନ୍ତି, ଆମକୁ ବିଭିନ୍ନ ପ୍ରକାର କାମରେ ସାହାଯ୍ୟ କରିଥାନ୍ତି। ଆମେ ତ ଖାଲି ଯାଉନି, ଆମ ସାଙ୍ଗରେ ଆମେ ବିଭିନ୍ନ ପ୍ରକାର ମାଲପତ୍ର ମଧ୍ୟ ନେଇକି ଯାଉଛେ। ତ ସେଥିପାଇଁ ଆମକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ ବା ବିଭିନ୍ନ ସ୍ଥାନରୁ ମାଲପତ୍ର ଆଉ ଗୋଟେ ସ୍ଥାନକୁ ନେବା ପାଇଁ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଆମକୁ କାମରେ ସାହାଯ୍ୟ କରିଥାନ୍ତି। କ'ଣ କାମରେ ସାହାଯ୍ୟ କରିଥାନ୍ତି? ଯେଉଁ ରାସ୍ତାରେ ଆମେ ଯାଉଛେ ବା ଯାହାକୁ ଆମେ ଗମନାଗମନ ପଥ ବୋଲି କହୁଛେ, ସେଠି ଗୋଟେ ରାସ୍ତାଟେ ତ ଦରକାର ନା? ଆମର ମାଟି ରାସ୍ତା ଅଛି, ପିଚୁ ରାସ୍ତା ଅଛି, ହଁ ନା ନାହିଁ? ତ ସେଇ ରାସ୍ତାକୁ ଯେଉଁ ତିଆରି କରୁଛନ୍ତି, ସେଥିରେ ବହୁ ଶ୍ରମିକ ନିୟୋଜିତ ହେଉଛନ୍ତି। ଖାଲି କ'ଣ ଶ୍ରମିକ ହେଲେ ହେଇଯିବ? ଶ୍ରମିକ ମାନେ କ'ଣ? ଲେବର। ତାଙ୍କୁ ଠିକାଦାର ଅଛନ୍ତି, ଯନ୍ତ୍ରୀ ଅଛନ୍ତି, ଏମାନେ ମଧ୍ୟ ରାସ୍ତା କାର୍ଯ୍ୟରେ ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ଆଚ୍ଛା, ଯଦି ଲୋକମାନେ ଖାଲି ରହିଗଲେ, ଯଦି କିଛି ଜିନିଷ ନଥିବ, ତାହେଲେ କ'ଣ ସଡ଼କ ହେଇପାରିବ? କେବେ ନାହିଁ। ତ ସେଥିପାଇଁ ଚିପ୍ସ ଦରକାର, ମୋରମ ପିଚୁ ଦରକାର, ବାଲି ଦରକାର, ସିମେଣ୍ଟ ଦରକାର, ଏସବୁ ବି ଜିନିଷ ଦରକାର। ତ ତାକୁ ଯୋଗାଇବା ପାଇଁ ମଧ୍ୟ ଅଲଗା କର୍ମଚାରୀ ନିଯୁକ୍ତ ହେଇଥାନ୍ତି। ଏମିତି ବହୁତ ଲୋକଙ୍କ ସମାହାରରେ ବା ମିଳିତ ଉଦ୍ୟମରେ ଗୋଟେ ସୁନ୍ଦର ରାସ୍ତା ତିଆରି କରାଯାଇଥାଏ। ଯେଉଁ ରାସ୍ତାର ଦାୟିତ୍ୱ କିଏ ନେଇଥାନ୍ତି, ତାଙ୍କୁ ଯନ୍ତ୍ରୀ କୁହାଯାଇଥାଏ। ଯନ୍ତ୍ରୀଙ୍କ ଦ୍ୱାରା ରାସ୍ତାର ଆୟୋଜନ କରାଯାଏ ଏବଂ ଯୋଜନା କରାଯାଇ ତାକୁ ସୁନ୍ଦର ଭାବରେ କ'ଣ କରାଯାଏ? ତିଆରି କରାଯାଇଥାଏ। ତ ଆମେ ଜାଣିଲେ, ଗମନାଗମନ କରିବା ପାଇଁ ଯେଉଁ ରାସ୍ତା ଦରକାର ଅଛି, ସେଇ ରାସ୍ତାକୁ ତିଆରି କରିବା ପାଇଁ ବହୁତ ପ୍ରକାର ଲୋକ ସେଥିରେ ଲାଗିଥାନ୍ତି ଆଉ ସେଥିରେ ବହୁତ ଗୁଡ଼ିଏ ଜିନିଷର ମଧ୍ୟ ବ୍ୟବହାର କରାଯାଇଥାଏ। ଆଚ୍ଛା, ରାସ୍ତାର ତିଆରି କରିବା ପାଇଁ ଯେଉଁ ଠିକାଦାରଙ୍କୁ ନିଯୁକ୍ତ ଦିଆଯାଇଥାଏ, ସେମାନେ ଠିକ୍ ଭାବରେ କଲେ କି ନାହିଁ, ତାକୁ କିଏ ଦେଖିବ? ଯନ୍ତ୍ରୀମାନେ ହିଁ ଦେଖିବେ। ଯନ୍ତ୍ରୀମାନେ ଆସିକି ଦେଖିବେ, ଯେଉଁ ରାସ୍ତା ପାଇଁ ଗୋଡ଼ି, ବାଲି, ସବୁ ସିମେଣ୍ଟ ଆସିଥିଲା, ସେଗୁଡ଼ାକ ଠିକ୍ ଭାବରେ ୟୁଜ୍ କରାଯାଉଛି ନା ନାହିଁ, ଠିକାଦାର ମାନେ ଠିକ୍ ସେ କାମ କରୁଛନ୍ତି ନା ନାହିଁ, ମିସ୍ତ୍ରୀ, ଲେବର ଏମାନେ ସବୁ ଭଲ କାମ କରୁଛନ୍ତି ନା ନାହିଁ, ଯନ୍ତ୍ରୀ ଏହାର ତଦାରଖ କରିଥାନ୍ତି। ବୁଝିହେଲା? ତାହେଲେ ଆମେ ଖାଲି କ'ଣ ସଡ଼କ ପଥରେ ଯାଉଛେ କି? ରେଳପଥ ବି ଅଛି, ଆକାଶ ପଥ ବି ଅଛି, ସେ ବିଷୟରେ ବି ଜାଣିବା। ତ ସଡ଼କ ପଥ ପରେ ଆମର ରେଳପଥ ମଧ୍ୟ ଅଛି। ରେଳ ବ୍ୟବସ୍ଥା ଯେଉଁ କରାଯାଇଛି, କ'ଣ କରାଯାଇଛି ସେଥିରେ? ରେଳ ବ୍ୟବସ୍ଥାରେ ଗୋଟିଏ ପ୍ରଧାନ ସହରରୁ ବନ୍ଦର କାଳକାର ଆମେ କ'ଣ କେବଳ ସଡ଼କ ପଥରେ ହିଁ ଯିବା ଆସିବା କରୁଛେ କି? ନାହିଁ। ଆମେ ସେଥିପାଇଁ ରେଳପଥର ବ୍ୟବହାର କରୁଛେ, ଆକାଶ ପଥର ବ୍ୟବହାର କରୁଛେ, ଏମିତି ଅଲଗା ପଥ ବି ବ୍ୟବହାର କରାଯାଉଛି। ତ ସେଥିପାଇଁ ରେଳପଥରେ ଆମେ କେଉଁଠିକି ଯାଇଥାଏ? ସଡ଼କ ପଥରେ ଆମେ ପାଖ ଜାଗା ବା ଅଳ୍ପ ଦୂର ଜାଗାକୁ ଆମେ ସଡ଼କ ପଥ ମାଧ୍ୟମରେ ଯାଇପାରିଥାଏ। କିନ୍ତୁ ରେଳପଥରେ ଆମେ କ'ଣ କରିଥାଏ? ଦେଶର ପ୍ରଧାନ ସହର, ବନ୍ଦର, କଳକାରଖାନା, ଏସବୁ ଜାଗାକୁ ଆମେ ରେଳପଥ ମାଧ୍ୟମରେ ଯିବା ଆସିବା କରିଥାଏ। ଯେମିତିକି ପ୍ରଧାନ ସହର, ବନ୍ଦର, କଳକାରଖାନା, ଏସବୁ ଗୁଡ଼ିକୁ ରେଳପଥ ଦ୍ୱାରା ସଂଯୋଗ କରାଯାଇଛି। ତ ରେଳପଥରେ ଯାତ୍ରା କରିବା ପାଇଁ ସେଠି ବି ତ କିଛି ଲୋକ ଦରକାର ନା ନାହିଁ? ସେମାନେ ଆମକୁ ମାନେ ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ସାହାଯ୍ୟ କରିଥାନ୍ତି। ତ ରେଳଟା ଯେଉଁଠି ରୁହେ, ସେ ଜାଗାକୁ କ'ଣ କୁହନ୍ତି? ପ୍ଲାଟଫର୍ମ ବା ଷ୍ଟେସନ ବୋଲି କୁହାଯାଇଥାଏ। ଯେମିତିକି ବସ୍ ଯେଉଁଠି ରହୁଛି, ଆମେ ତାକୁ ବସ୍ ଷ୍ଟାଣ୍ଡ କହୁଛେ, ସେମିତି ରେଳପଥରେ ରେଳ ଯେଉଁ ଯିବା ଆସିବା କରେ, ସିଏ ଯେଉଁ ଜାଗାରେ ରହିଥାଏ, ତାକୁ ଷ୍ଟେସନ ବା ପ୍ଲାଟଫର୍ମ ବୋଲି କୁହାଯାଇଥାଏ। ଆଚ୍ଛା, ଷ୍ଟେସନରେ ଯେଉଁ ରହୁଛି, ଗୋଟେ ରେଳ ନାହିଁ ତ, ବହୁତ ଗୁଡ଼ିଏ ରହୁଛି। ତାକୁ ପୁଣି ତଦାରଖ କରିବା ପାଇଁ, ଠିକ୍ ଭାବରେ ଚାଲୁଛି ନା ନାହିଁ ନାହିଁ, ରେଳ କେଉଁ ବଗିରେ କିଏ କେତେ ଜଣ ଲୋକ ଅଛନ୍ତି, କେଉଁ ରାସ୍ତା ଦେଇକି ଯିବ, କ'ଣ କରିବ, ସେଥିପାଇଁ ଷ୍ଟେସନ ମାଷ୍ଟର ଜଣେ ଅଛନ୍ତି। ଷ୍ଟେସନ ମାଷ୍ଟର ତାକୁ ତଦାରଖ କରନ୍ତି ଯେ ରେଳ କେତେଟା ରହିଛି, କ'ଣ ରହିଛି, କେଉଁ ଟାଇମ୍ରେ କେଉଁ ରେଳଟି କେଉଁ ଲାଇନ୍ରେ ଯିବ। ସେଥିପାଇଁ ଷ୍ଟେସନ ମାଷ୍ଟର ଅଛନ୍ତି। ତାଙ୍କୁ ଅନ୍ୟ କର୍ମଚାରୀ ମଧ୍ୟ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ପ୍ଲାଟଫର୍ମକୁ କେମିତି ଗାଡ଼ିଟି ସୁରୁଖୁରୁରେ ଆସିବ ଯିବ, ତାହାର ଦାୟିତ୍ୱ ସିଗ୍ନାଲ ମାନଙ୍କ ଉପରେ ମଧ୍ୟ ବ୍ୟବସ୍ଥା ଅର୍ପଣ କରାଯାଇଥାଏ। ସିଗ୍ନାଲ ମ୍ୟାନ୍ କହିଲେ କ'ଣ? ସିଗ୍ନାଲ ମ୍ୟାନ୍ କହିଲେ ଜଣେ ଯେଉଁ ସିଗ୍ନାଲ ମ୍ୟାନ୍ ରହିଲେ ହିଁ ବିଭିନ୍ନ ସଂକେତ ମାଧ୍ୟମରେ ଷ୍ଟେସନକୁ ରେଳଗାଡ଼ିର ଯିବା ଆସିବା କାର୍ଯ୍ୟକୁ ନିୟନ୍ତ୍ରିତ କରିପାରିବେ। ସେମାନେ ଯଦି ନ ରହିବେ, ରେଳ ଦୁର୍ଘଟଣା ଘଟିଯିବ, ବହୁତ ଲୋକମାନଙ୍କର ଧନ ଜୀବନ ନଷ୍ଟ ହେବ। ସେଥିପାଇଁ ଷ୍ଟେସନ ମାଷ୍ଟର ସହିତ ସିଗ୍ନାଲ ମ୍ୟାନ୍ଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁମାନେ କି ଷ୍ଟେସନରେ ଠିକ୍ ଠାକ୍ରେ ରେଳଗାଡ଼ି କେମିତି କେଉଁ ପ୍ଲାଟଫର୍ମରେ ଯାଇପାରିବ, ସେଇଟାର ସିଗ୍ନାଲ ଦେଇଥାନ୍ତି। ତାଙ୍କ ପରେ ଆଉ ଜଣେ ଅଛନ୍ତି କିଏ? ଟିଟିଆଇ କୁହନ୍ତି। ସିଗ୍ନାଲରେ ଟିକେଟ୍ ଠିକ୍ ସେ ଷ୍ଟେସନରେ ଲୋକମାନେ ଟିକେଟ୍ କରିକି ଯାଉଛନ୍ତି ନା ନାହିଁ, ବା ବିନା ଟିକେଟ୍ରେ ଯଦି କିଏ ପ୍ଲାଟଫର୍ମକୁ ପଳେଇ ଆସିଛନ୍ତି, ତାହେଲେ ତାଙ୍କୁ କିଏ ତଦାରଖ କରନ୍ତି? ଟିଟିଆଇ। ସେମାନେ କ'ଣ କରନ୍ତି? ଟିକେଟ୍ ଯାଞ୍ଚ କରିଥାନ୍ତି। ଡ୍ରାଇଭର ରେଳଗାଡ଼ି ଚଳେଇଲା, ସେ କ'ଣ ଆସିକି ଟିକେଟ୍ ଦେଖିବ କି? କିନ୍ତୁ ସେଥିପାଇଁ ଟିଟିଆଇ ଜଣେ ଥାନ୍ତି ଯେ ଟିକେଟ୍ ସମସ୍ତେ କରିଛନ୍ତି ନା ନାହିଁ, ସେଇଟା ଯାଞ୍ଚ କରିଥାନ୍ତି। ହେଲା। ତାପରେ କେମିତି ଦୁର୍ଘଟଣା ବିହୀନ ହେବ, ଦୁର୍ଘଟଣା ଘଟିବନି, ସେଥିପାଇଁ ସିଗ୍ନାଲ ମ୍ୟାନ୍ ମଧ୍ୟ ଅଛନ୍ତି। ଆଉ ତାଙ୍କୁ କିଏ ଅଛନ୍ତି, ଦାୟିତ୍ୱରେ ରହିଛନ୍ତି? ରେଳ ଧାରଣା ନିରୀକ୍ଷକ ଅଛନ୍ତି, ଯିଏ ରେଳ ଧାରଣାର ସମ୍ପୂର୍ଣ୍ଣ ନିରୀକ୍ଷଣ କରିଥାନ୍ତି। ସେମିତି ରେଳ ସୁରକ୍ଷା ବାହିନୀ, ଆରପିଏଫ୍ ବୋଲି ଜଣେ ଅଛନ୍ତି, ଯିଏକି ଯାତ୍ରୀ ଯେତେକ ରହିଲେ ସେମାନଙ୍କର ଧନ ଜୀବନ ଗାଡ଼ିର ଦାୟିତ୍ୱ ବହନ କରିଥାନ୍ତି। ତାଙ୍କୁ ଆରପିଏଫ୍ ବୋଲି କୁହାଯାଇଥାଏ। ତ ସଡ଼କ ପଥ ପରେ ରେଳପଥ ବୁଝିହେଲା ସମସ୍ତଙ୍କୁ। ତାପରେ ଆମେ ଦେଖିବା ଜଳପଥରେ କିଏ କିଏ ରହିଛନ୍ତି। ଫାଷ୍ଟ ହେଲା ସଡ଼କ ପଥ ଆମେ ଡିସ୍କସନ୍ କଲେ। ସଡ଼କ ପଥରେ କେମିତି ସଡ଼କ ତିଆରି କରାହେଉଛି, ସଡ଼କ ଉପରେ ଯେଉଁ ଗାଡ଼ି ଗୁଡ଼ାକ ଯାଉଛି, ତାକୁ ମଧ୍ୟ ଡ୍ରାଇଭର ଚଳାଉଛନ୍ତି। ତାପରେ ଜଳପଥରେ କ'ଣ ହେଉଛି ଏବେ ବୁଝିବା। ଜଳପଥରେ ନୌକା ଚାଲିଥାଏ। ନୌକା, ଲଞ୍ଚ, ଜାହାଜ ଏଗୁଡ଼ାକ ସବୁ ଜଳପଥରେ ଚାଲିଥାଏ। ତ ତାଙ୍କୁ ଯେଉଁମାନେ ଚଲାଉଛନ୍ତି, ତାଙ୍କୁ କ'ଣ କୁହାଯାଏ? ସେଇଟା ଜଳରେ ଚାଲୁଛି ମାନେ ତାର ମେକାନିକ୍ ବି ରହିଥିବେ। କାହିଁକିନା ଯଦି ବାଟରେ କିଛି ଅସୁବିଧା ହେଇଗଲା, ସିପ୍ ଚାଲିଲା ବେଳେ ବା ନୌକା ଚାଲିଲା ବେଳେ ଯଦି କ'ଣ ଅସୁବିଧା ହେଲା, ତାହେଲେ ତ ତାକୁ ଠିକ୍ କରିବା ପାଇଁ ମେକାନିକ୍ ରହିବେ ନା ନାହିଁ? ତ ସେଥିପାଇଁ ଜଳପଥରେ ଯେଉଁ ଗାଡ଼ି ଯାଉଛି, ତାକୁ ଯେଉଁମାନେ ଚଲେଇଥାନ୍ତି, ତାଙ୍କ ସହିତ ଇଞ୍ଜିନିୟର ଓ ମେକାନିକ୍ ମଧ୍ୟ ରହିଥାନ୍ତି। ତ ତାକୁ ଯେଉଁମାନେ ଚଲେଇଥାନ୍ତି, ତାଙ୍କ ପାଇଁ ତାଲିମ ରହି ଦରକାର। ତାଲିମ ମାନେ ଟ୍ରେନିଂ ଦରକାର। ଯଦି ଜଣେ ଚଲେଇବା, ଲଞ୍ଚ ବା ଷ୍ଟିମର ଚଲେଇବା ଠିକ୍ସେ ଜାଣିନଥିବ, ତାହେଲେ ସେ କେମିତି ଜଳରେ ଚଲେଇବ? ଚଲେଇ ପାରିବନି। ତ ସେଥିପାଇଁ ଜଣେ ତାଲିମ ପ୍ରାପ୍ତ ଚାଳକ ରହିଥାନ୍ତି ଏବଂ ଦାୟିତ୍ୱ ଯାହା ଉପରେ ନ୍ୟସ୍ତ ଥାଏ, ତାକୁ କ୍ୟାପ୍ଟେନ୍ ବୋଲି କୁହାଯାଏ। ମାନେ ଯିଏ ସିପ୍ଟା ଚଲାଉଥାଏ, ଯେତେ ଜଣ ତାକୁ ସାହାଯ୍ୟ କଲେ ମଧ୍ୟ ଜଣଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ଥାଏ, ସମ୍ପୂର୍ଣ୍ଣ ଦାୟିତ୍ୱ। ସେ ସମସ୍ତଙ୍କୁ ତଦାରଖ କରେ ଯେ ବେତାର ଚାଳକ, ରାଡାର ନିୟନ୍ତ୍ରକ ଆଦି କର୍ମଚାରୀମାନେ ଠିକ୍ କାମ କରୁଛନ୍ତି ନା ନାହିଁ। କିଏ ତଦାରଖ କରିଥାଏ? କ୍ୟାପ୍ଟେନ୍ ଯିଏ ତଦାରଖ କରିଥାଏ। ବୁଝିହେଲା? ଜଳପଥରେ କ୍ୟାପ୍ଟେନ୍ ଯିଏ ସବୁର ଇନଚାର୍ଜ ବା ଚାର୍ଜ ହେଇକି ରହିଥାଏ। ଦେଖ, ତାଙ୍କର ୟୁନିଫର୍ମ ଏମିତି ଥାଏ। ସେମାନେ ହିଁ ସବୁ ପୁରା ଜଳପଥରେ ଠିକ୍ ଠାକ୍ରେ ଚାଲିଛି ନା ନାହିଁ ନିୟନ୍ତ୍ରଣ କରିଥାନ୍ତି। ଜଳପଥ ପରେ ଏବେ ଦେଖିବା ଆକାଶପଥ। ଆକାଶପଥରେ ଯେଉଁ ଯାଏ, ତାକୁ ତ ଆମେ ଜାଣିଛେ ସମସ୍ତେ, ଉଡ଼ାଜାହାଜ ଆମେ କହିଥାନ୍ତି। ଉଡ଼ାଜାହାଜକୁ ଯେଉଁମାନେ ଚଲାନ୍ତି, ତାକୁ କ'ଣ କୁହନ୍ତି? ପାଇଲଟ୍ କହିଥାନ୍ତି। ସେମିତି ତାଙ୍କ ସହିତ ସହ ପରିଚାରିକା ଯିଏ ଥାନ୍ତି, ଗେଟ୍ ପାଖରେ ଲୋକମାନଙ୍କୁ welcome କରନ୍ତି, ସ୍ୱାଗତ କରିକି ଭିତରକୁ ନେଇଯାଆନ୍ତି, ତାଙ୍କର ଟିକେଟ୍ ଯାଞ୍ଚ କରିଥାନ୍ତି, ତ ସେମାନଙ୍କୁ କ'ଣ କୁହାଯାଏ? ତାଙ୍କୁ ଏୟାର ହୋଷ୍ଟେସ୍ ବା ସହ ପରିଚାରିକା ବୋଲି କୁହାଯାଇଥାଏ। ଏୟାର ହୋଷ୍ଟେସ୍ ନାଁ ତ ସମସ୍ତେ ଶୁଣିଥିବ। ସେମାନେ ଉଡ଼ାଜାହାଜ ଭିତରେ ବା ଏରୋପ୍ଲେନ୍ ଭିତରେ ସେମାନେ କ'ଣ କରନ୍ତି? ତମମାନଙ୍କୁ ହେଲ୍ପ କରନ୍ତି। ମାନେ ଲୋକମାନେ ଯେଉଁ ଯାଇଥାନ୍ତି, ସେମାନେ କେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାଙ୍କର କେଉଁଠି କ'ଣ ଦରକାର ଅଛି, ଖାଇବା କ'ଣ ଦରକାର, ଯଦି ସେ ଅର୍ଡ଼ର କରିବା ପାଇଁ ଚାହିଁବେ, ସେ ସବୁ ତାଙ୍କର ସୁବିଧା ଅସୁବିଧା କଥା ସହ ପରିଚାରିକା ବା ଏୟାର ହୋଷ୍ଟେସ୍ ଯିଏ, ସେମାନେ ହିଁ ବୁଝିଥାନ୍ତି। ନିରାପତ୍ତା ଦୃଷ୍ଟିରୁ ସେମାନେ ସବୁ ପ୍ରକାର ସିଗ୍ନାଲ ଦେଇଥାନ୍ତି, ବୁଝେଇଥାନ୍ତି ଯେ ଆଗକୁ ଏଇଆ ହେବାକୁ ଯାଉଛି, ଯଦି କୌଣସି ଅସୁବିଧା ଅଛି ତାହେଲେ ଧୈର୍ଯ୍ୟ ଧରିବା ପାଇଁ କୁହନ୍ତି। ତ ଇଞ୍ଜିନିୟରମାନଙ୍କ ସହିତ ପାଇଲଟ୍ ସେଇ ଏରୋପ୍ଲେନ୍କୁ ବା ଉଡ଼ାଜାହାଜକୁ ଚଲେଇଥାନ୍ତି। ବୁଝିହେଲା? ତାପରେ ଏତକ ଗଲା ଆମର ସଡ଼କ ପଥ, ରେଳପଥ, ଜଳପଥ ଏ ବିଷୟରେ। ମାନେ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ହେଲେ ଯେଉଁ ଯାନବାହନ ଦ୍ୱାରା ଯାଇଥାଏ, ସେ ବିଷୟରେ ଆମେ ଜାଣିଲେ। ତାପରେ ଯୋଗାଯୋଗ କରିବା ପାଇଁ କ'ଣ ଆମେ କେବଳ ରେଳପଥ, ସଡ଼କ ପଥରେ ହିଁ ଯାଇଥାଏ କି? ଆମେ ଘରେ ବସିକି ବି ତ ଯୋଗାଯୋଗ କରୁଛେ। କେଉଁ ମାଧ୍ୟମରେ? ତୁମେମାନେ ଏବେ ପାଠ ଦେଖୁଛ, ଭିଡ଼ିଓ ଦେଖୁଛ, କେଉଁ ମାଧ୍ୟମରେ ଦେଖୁଛ? ଫୋନ୍ ମାଧ୍ୟମରେ ଦେଖୁଛ। ତ ଫୋନ୍ ଆମର ଗୋଟେ ଯୋଗାଯୋଗ କ୍ଷେତ୍ରରେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଗୋଟେ ନେଇଛି, ହଁ ନା ନାହିଁ? ସେମିତି ପେପର ବି ପଢ଼ିବା ଦରକାର। ପେପର ପଢ଼ିବା ଦ୍ୱାରା ଆମେ ଜାଣିପାରୁଛେ କେବେ କ'ଣ ହେଲା। ଏବେ ୱାର୍ଲଡ଼ କପ୍ ଚାଲିଥିଲା। ୱାର୍ଲଡ଼ କପ୍ ଜିତିଲା, ଆମର ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଛି, ତ ସେ ବିଷୟରେ ଆମେ କେମିତି ଜାଣୁଛେ? ନ୍ୟୁଜ୍ ଦେଖିକି ଜାଣୁଛେ। ଇଲେକ୍ସନରେ କ'ଣ ରେଜଲ୍ଟ ହେଲା, ତ ସେଥିପାଇଁ ନ୍ୟୁଜ୍, ଟିଭି, ଟେଲିଫୋନ୍ ଏଗୁଡ଼ାକ ମଧ୍ୟ ଯୋଗାଯୋଗ କ୍ଷେତ୍ରରେ ଆମକୁ ବହୁତ ସାହାଯ୍ୟ କରୁଛି। ସମସ୍ତେ ପିକ୍ଚର ଦେଖିପାରୁଛ? ଫାଷ୍ଟ କ'ଣ ଅଛି? ଟେଲିଫୋନ୍ ଅଛି, ଯେଉଁମାନେ କି ଆମକୁ ଯୋଗାଯୋଗରେ ମୁଖ୍ୟ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଗୋଟେ ଟେଲିଫୋନ୍, ଗୋଟେ ସମ୍ବାଦପତ୍ର, ଟିଭି, ରେଡ଼ିଓ, ମୋବାଇଲ ଓ ଇଣ୍ଟରନେଟ୍, ତାପରେ ପୋଷ୍ଟାଲ ବା ଡାକଘର ହେଲା। ପୋଷ୍ଟ ଅଫିସରେ ସମସ୍ତେ ଚିଠି ପଠାଇଥାନ୍ତି, କିମ୍ବା କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ଲେଟର୍ ଆସିଲା କି କ'ଣ ହେଲା, ସେଇଟା ପୋଷ୍ଟ ଅଫିସରୁ ଯାଇକି ଆମେ ରିସିଭ୍ କରିଥାଏ, ହେଲା। ତ ଏଇ ସହଯୋଗ ବ୍ୟବସ୍ଥା ଗୁଡ଼ିକ ହେଲା, ଜାଣିଲେ ଆମେ ସମସ୍ତେ, ଡାକ, ଟେଲିଫୋନ୍, ମୋବାଇଲ, ସମ୍ବାଦପତ୍ର, ରେଡ଼ିଓ, ଦୂରଦର୍ଶନ ବା ଟିଭି ଏବଂ ଇଣ୍ଟରନେଟ୍। ଓକେ, ତାହେଲେ ତାପରେ ଆମେ କ'ଣ ଦେଖିବା? Traffic police. Traffic police କେଉଁଠି ଥାନ୍ତି? ଜଳପଥରେ ଥାନ୍ତି କି ଟ୍ରାଫିକ୍ ପୋଲିସ? ନାହିଁ, ଟ୍ରାଫିକ୍ ପୋଲିସ କେବଳ ସଡ଼କ ପଥରେ ଥାନ୍ତି। ସେମାନେ ଆମକୁ କ'ଣ କରନ୍ତି? ଆମକୁ ସିଗ୍ନାଲ ଦିଅନ୍ତି, ଯେମିତି ଗାଡ଼ିର ଦୁର୍ଘଟଣା ନ ଘଟିବ। ସେମାନେ ରହିକି ଆମକୁ ଗୋଟେ ରୋଡ଼ରୁ ଆଉ ଗୋଟେ ରୋଡ଼କୁ ଯିବା ପାଇଁ ସିମ୍ବଲ ବା ସିଗ୍ନାଲ ଦେଇଥାନ୍ତି। ସେଥିପାଇଁ ସମସ୍ତେ ତ ଜାଣ, ଆଗକୁ ଯିବା, ରେଡ୍ ହେଲେ ଷ୍ଟପ୍ ହେବା। ବୁଝିହେଲା? ତାପରେ ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ କେତେଟା ଅଛି। ଏସବୁ ସଂକେତ ଗୁଡ଼ାକୁ ଦେଖିକି ତୁମକୁ ମନେ ରଖିବା ପାଇଁ ପଡ଼ିବ। ଯଦି ରାସ୍ତାରେ ତୁମେ ଯାଉଛ, ତାହେଲେ ଏସବୁ ସଂକେତ ଦେଖିଲେ, ଦେଖ, ଏଇ ଯେଉଁ ଗୋଲ ଭିତରେ ଗୋଟେ ଗାର ଦିଆହେଇଛି, ମାନେ ଏସବୁ କରିବା ମନା। ଗୋଟେ ସିଧା ଆରୋ ମାର୍କ ହେଇଛି, ତାପରେ ତା ଦେହରେ ବନ୍ଦ କରାହେଇଛି ବା ଗାର ଦିଆହେଇଛି, ତ ସେଇଟା କ'ଣ ସିମ୍ବଲ? ସିଧା ଯିବା ମନା ବା ପ୍ରବେଶ ନିଷେଧ। ତାପରେ କାର୍, କାର୍ର ସିମ୍ବଲ ହେଇଛି, ସେଟା ମନା କରାହେଇଛି। ସମସ୍ତ ପ୍ରକାର ଯାନବାହନ ନିଷିଦ୍ଧ, ମାନେ ସେପଟେ କୌଣସି ଗାଡ଼ି ମଟର ଯିବ ନାହିଁ। ସାଇକେଲ ମନା ହେଇଛି, ସାଇକେଲରେ ଯିବା ନାହିଁ। ପଥଚାରୀଙ୍କ ପାଇଁ ନିଷିଦ୍ଧ, ଗୋଟେ ଲୋକ ହେଇଛି, ଲୋକକୁ ମନା କରାହେଇଛି। ତ ଏମିତି ସବୁ ସିମ୍ବଲ ଗୁଡ଼େ ଅଛି, ଯେଉଁଗୁଡ଼ିକ ବହୁତ ବାଧ୍ୟତାମୂଳକ। ତାକୁ ହର୍ନ ବଜେଇବା ମନା ହେଇଛି, ମାନେ ଏଇ ସିମ୍ବଲଟା ଅଛି, ହର୍ନ ପାଖରେ ମନା କରାହେଇଛି, ତ ହର୍ନ ବଜେଇବା ନାହିଁ। ତ ସ୍ପିଡ଼ ଲିମିଟ୍ ସବୁ ଥାଏ, ବେଗର ସୀମା ଥାଏ, 50, 60 ସବୁ ଲେଖା ହେଇଥାଏ। ତ ସେତିକି ବେଗରେ ଆମକୁ ଯିବା ପାଇଁ ପଡ଼ିବ, ନହେଲେ ଫାଇନ୍ ପଡ଼ିବ। ତ ସେମିତି ସତର୍କତାମୂଳକ ଟ୍ରାଫିକ୍ର ଆରୋ ମାର୍କ ଦେଇଛି ରାଇଟ୍ ସାଇଡ଼୍କୁ ଯିବା ପାଇଁ, ଡାହାଣ ପାର୍ଶ୍ୱକୁ। ତାପରେ ଲେଫ୍ଟକୁ ଦେଇଛି, ମାନେ ବାମ ପାର୍ଶ୍ୱକୁ। ଏମିତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସିମ୍ବଲ ରହିଛି, ଯେଉଁଗୁଡ଼ିକ ରାସ୍ତାରେ ଆମେ ଗାଡ଼ି ଚଲେଇଲା ବେଳେ ଆମକୁ ମାନିକି ଯିବା ପାଇଁ ପଡ଼ିବ। ଆଗରେ ହମ୍ପସ୍ ଅଛି, ହମ୍ପସର ସିମ୍ବଲ ଦେଇଛି। ନଦୀ ଘାଟ ଅଛି, ଚାଲିକରି ରାସ୍ତା ପାଇଁ ପାର ହେବା ପାଇଁ ଯେଉଁ ଫୁଟପାଥ ରୋଡ଼ ଥାଏ ନା, ସେଗୁଡ଼ାକ ଅଛି। ତ ସେଠି ଆମେ ଗାଡ଼ି ଚଲେଇବାନି, କାହିଁକିନା ଯେଉଁମାନେ ଚାଲିକି ଯିବା ପାଇଁ ଚାହୁଁଥିବେ, ସେ ରୋଡ଼ରେ ସେମାନେ ଯିବେ। ତ ଇଏ ସବୁ ଇମ୍ପୋର୍ଟାଣ୍ଟ ସିମ୍ବଲ ଅଛି। ଓକେ, ତାହେଲେ ଆମେ କ'ଣ କ'ଣ ପଢ଼ିଲେ? ଆମେ ଏପର୍ଯ୍ୟନ୍ତ ସଡ଼କ ପଥ ପଢ଼ିଲେ, ରେଳପଥ ପଢ଼ିଲେ, ଜଳପଥ ପଢ଼ିଲେ, ତାପରେ ଆକାଶପଥ ବି ପଢ଼ିଲେ, ତାପରେ ଯୋଗାଯୋଗ କେମିତି ହେଇପାରୁଛି ସେ ବିଷୟରେ ବି ଜାଣିଲେ, ଆଉ କେତେକ ଟ୍ରାଫିକ୍ର ସୂଚନାମୂଳକ ସଂକେତ, ମାନେ ଯେଉଁ ସଂକେତ ଗୁଡ଼ାକ ମାନିକି ଆମକୁ ଆଗକୁ ଯିବା ପାଇଁ ପଡ଼ିବ ଏବଂ ମାନିଲେ ଆମର ଧନ ଜୀବନ ବା ଦେହର ଅସୁବିଧା କୌଣସି ହେବ ନାହିଁ, ଗାଡ଼ି ଦୁର୍ଘଟଣା ଘଟିବ ନାହିଁ। ତାହେଲେ ଆମେ କ'ଣ କ'ଣ ଶିଖିଲେ? ଦେଶର ଗମନାଗମନ ଓ ପରିବହନ କ୍ଷେତ୍ରରେ ଅନେକ କର୍ମଜୀବୀମାନେ କାମ କରନ୍ତି। ସେମାନେ ସଡ଼କ ପଥ ହେଉ, ରେଳପଥ, ଜଳପଥ, ଆକାଶପଥ, ଏସବୁରେ ବହୁତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି। ଆଉ କ'ଣ ଆମେ ଜାଣିଲେ? ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଭିତର ମାନେ ବିଷୟରେ, ସେମାନେ କେଉଁଠି କାମ କରନ୍ତି? ଡାକଘରେ, ତାପରେ ମୋବାଇଲରେ, ସମ୍ବାଦପତ୍ରରେ, ଟିଭି, ରେଡ଼ିଓ, ଏସବୁ ଦ୍ୱାରା ମଧ୍ୟ ଆମେ ଯୋଗାଯୋଗ କରିପାରୁଛେ। ତ ସେଠି ବହୁତ ଲୋକ ସେମାନେ କାର୍ଯ୍ୟରତ ରହିଛନ୍ତି। ତାପରେ ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଯେଉଁ ଲୋକମାନେ କାମ କରୁଛନ୍ତି, ସେମାନଙ୍କ ଦ୍ୱାରା ଆମେ ସହଜରେ ଆମର ଜିନିଷ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପହଞ୍ଚେଇ ପାରୁଛେ ଏବଂ ବହୁତ ଭଲରେ ଆମ ହାତ ପାଆନ୍ତାରେ ପାଇପାରୁଛେ। ତାପରେ ଦେଶର ଆଭ୍ୟନ୍ତରୀଣ, ମାନେ ଦେଶ ଭିତରେ କ'ଣ କ'ଣ ଶୃଙ୍ଖଳା ରହିବ, ସେ ଦାୟିତ୍ୱ କାହା ହାତରେ ଥାଏ? ପୋଲିସ ହାତରେ ଥାଏ। କିନ୍ତୁ ଦେଶ ବାହାରେ ବା ଆମର ବର୍ଡ଼ରରେ ଯେଉଁମାନେ ଜଗୁଛନ୍ତି, ତାଙ୍କୁ ଆମେ ସୈନିକ ବୋଲି କହିଥାଉ। ସେମାନେ ମାନେ ବାହାର ଶତ୍ରୁ ଯେଉଁମାନେ, ବହିଃଶତ୍ରୁ ଯେଉଁମାନେ, ତାଙ୍କ ଆକ୍ରମଣରୁ ରକ୍ଷା କରିଥାନ୍ତି। ସେମିତି ପୋଲିସଙ୍କ ଭଳି ଟ୍ରାଫିକ୍ ପୋଲିସ ମାନେ ମଧ୍ୟ ରାସ୍ତାରେ କେମିତି ଗାଡ଼ି ଯିବା ଆସିବା ଠିକ୍ସେ ହେଇପାରିବ, ଦୁର୍ଘଟଣାକୁ ନିୟନ୍ତ୍ରଣ କରିପାରିବେ, ସେଥିପାଇଁ ବହୁତ କାର୍ଯ୍ୟ କରିଥାନ୍ତି। ଟ୍ରାଫିକ୍ ସୂଚନା ଗୁଡ଼ିକ ଦେଖିକି ଆମକୁ ରାସ୍ତାରେ ଯିବା ଆସିବା କଲେ ଦୁର୍ଘଟଣା ଘଟିନଥାଏ ବା ଆମେ ଦୁର୍ଘଟଣାରୁ ବର୍ତ୍ତି ଯାଇଥାଏ। ଏବଂ ତାଠାରୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ ହେଲା ଶିକ୍ଷକମାନଙ୍କର, ଯେଉଁମାନେ ଶିକ୍ଷାଦାନ ମାଧ୍ୟମରେ ଭବିଷ୍ୟତର ନାଗରିକ ଗଠନ କରୁଛନ୍ତି। ଅନ୍ୟ କର୍ମଜୀବୀମାନଙ୍କ ଭଳି କୃଷକ ମଧ୍ୟ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କୃଷକ ଯଦି ନଥାନ୍ତେ, ସେ ଯଦି ଖାଦ୍ୟ ଉତ୍ପାଦନ ହିଁ ନ କରୁଥାନ୍ତେ, ତାହେଲେ ଆମେ କ'ଣ ଖାଇଥାନ୍ତେ? ଆମେ ଖାଇବାକୁ ପାଇଥାନ୍ତେ କି? ତ ଆମର ଖାଦ୍ୟ ଉତ୍ପାଦନରେ ବା ଆମର ବଞ୍ଚିବା ପାଇଁ ଯେଉଁ ସାହାଯ୍ୟ କରୁଛନ୍ତି, ସେମାନେ ଆମର ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଯାହାକୁ କି ଆମେ କୃଷକ ବୋଲି କହୁଛେ। ହେଲା। ଏବେ ଆମେ କ'ଣ କ'ଣ ଜାଣିଲେ? କୃଷକ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ନିୟୋଜିତ ଥାଏ ଏବଂ ଦେଶର ଗମନାଗମନ ପରିବହନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ରେଳପଥ, ସଡ଼କ ପଥ, ଜଳପଥରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ାକ ମଧ୍ୟ ଦେଶ ରକ୍ଷାରେ ବହୁତ କର୍ମଚାରୀ ନିୟୋଜିତ ଅଛନ୍ତି। ଏବେ ଚାଲନ୍ତୁ ଆମେ କିଛି ସର୍ଟ କ୍ୱେଶ୍ଚିନ୍ର ଡିସ୍କସନ୍ କରିବା। ଦେଖିବା ଆମେ ଯାହା ପଢ଼ିଲେ ସେଇଟା ବୁଝି ହେଲା କି ନାହିଁ। ଆମ ସେନାର ବା ସେନାବାହିନୀରେ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଛି। ତ option B is the right answer. Indian Army, ଆଉ ଗୋଟେ ହେଲା the Indian Air Force, last one is the Indian Navy. Okay, the Indian Army, Indian Air Force, Indian Navy. ତାହେଲେ ତିନି ଭାଗରେ ଆମର ସେନାବାହିନୀକୁ ବିଭକ୍ତ କରାଯାଇଛି। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ଦେଶର ପରୋକ୍ଷ ଉତ୍ପାଦନରେ କେଉଁମାନେ ସାହାଯ୍ୟ କରିଥାନ୍ତି? ପରୋକ୍ଷ ଉତ୍ପାଦନ କହିଲେ କ'ଣ? ଆମେ ଟିଚର୍ ମାନେ ପିଲାମାନଙ୍କୁ ପଢ଼େଇଥାନ୍ତି, କିନ୍ତୁ ସେମାନେ ତ ବିଭିନ୍ନ ପ୍ରକାର କାର୍ଯ୍ୟରତ ହେଇପାରନ୍ତି। କିଏ ପୋଲିସ ହେଇପାରେ, କିଏ ଇଞ୍ଜିନିୟର ହେଇପାରେ, କିଏ ପୁଣି ଟିଚର୍ ହେଇପାରେ, କିଏ ଡକ୍ଟର ହେଇପାରେ। ତାହେଲେ ସେମାନେ କ'ଣ ଡାଇରେକ୍ଟ କିଛି, କୃଷକ ଯେମିତି ଡାଇରେକ୍ଟ ଉତ୍ପାଦନ କଲା, ମାନେ ସେ ଧାନ ଗଛ ଲଗେଇଲା, ଧାନ ଫଳିଲା, ସମସ୍ତେ ଖାଇଲେ। ବ୍ୟବସାୟୀମାନେ ଜିନିଷ ବିକ୍ରି କଲେ, ତାଙ୍କର କାର୍ଯ୍ୟବୃତ୍ତି ସମ୍ପାଦନ କଲେ। ଇଞ୍ଜିନିୟର ମାନେ କିଛି ଜିନିଷ ସାଙ୍ଗେ ସାଙ୍ଗେ ତିଆରି କରିକି ବିକ୍ରି କଲେ। କିନ୍ତୁ ଶିକ୍ଷକମାନେ ପରୋକ୍ଷ ଉତ୍ପାଦ ମାନେ ଉପାୟରେ ବିଭିନ୍ନ ପ୍ରକାର ସାହାଯ୍ୟ କରିଥାନ୍ତି। ତାହେଲେ option C is the right answer. ଶିକ୍ଷକ ଯେଉଁମାନେ ପରୋକ୍ଷ ଉତ୍ପାଦନରେ ସାହାଯ୍ୟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଟରନେଟ୍ ମାଧ୍ୟମରେ କେଉଁ ଖବର ଆମେ ପାଇଥାଉ? ଇଣ୍ଟରନେଟ୍ ମାଧ୍ୟମରେ ତ ଆମେ ବହୁତ କିଛି ଖବର ପାଇପାରିଥାଉ, ହଁ ନା ନାହିଁ? କିନ୍ତୁ ଅପସନ୍ କ'ଣ ଦେଇଛି ଆମେ ଦେଖିଦେବା। ଫାର୍ଷ୍ଟ ଅପସନ୍ ଦେଇଛି ଦେଶ ବିଦେଶର ଖବର, ଆଞ୍ଚଳିକ ଖବର, ପଡ଼ୋଶୀ ଘରର ଖବର, ଗ୍ରାମାଞ୍ଚଳର ଖବର। ତ ଆମେ ଇଣ୍ଟରନେଟ୍ ମାଧ୍ୟମରେ ଦେଶ ବିଦେଶର ଖବର ପାଇଥାଉ। ଦେଶରେ କ'ଣ ଚାଲିଛି, ପିଏମ୍ ଯିଏ, ଆମର ପ୍ରାଇମ୍ ମିନିଷ୍ଟର ଯିଏ କେଉଁଠି ଯାଇକି କ'ଣ ଦେଶ ପାଇଁ କାମ କରୁଛନ୍ତି, ହେଲା, ତ ସେ ବିଷୟରେ ଆମେ ଦେଶ ବିଦେଶର ଖବର ଇଣ୍ଟରନେଟ୍ ମାଧ୍ୟମରେ ଜାଣିପାରିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶର କଳକାରଖାନା ଓ ଖଣି ଅଞ୍ଚଳକୁ କେଉଁ ପଥ ଦ୍ୱାରା ସଂଯୋଗ କରାଯାଇଛି? ତ କଳକାରଖାନା ବା ଖଣି ଅଞ୍ଚଳକୁ ଆମର ରେଳପଥ ଦ୍ୱାରା ସଂଯୋଗ କରାଯାଇଛି। Option B is the right answer. Next question, ଜଳପଥରେ ଚାଲୁଥିବା ଜାହାଜ ଦାୟିତ୍ୱ କାହା ଉପରେ ଥାଏ? କହିଥିଲି ନା, ଜଳପଥରେ ଯେଉଁ ସିପ୍, ଲଞ୍ଚ ଏଗୁଡ଼ାକ ଚାଲୁଛି, ସେଗୁଡ଼ିକର ଦାୟିତ୍ୱ କ୍ୟାପ୍ଟେନ୍ ନେଇଥାନ୍ତି। ବହୁତ ଲୋକ ତାଙ୍କୁ ସହକର୍ମୀମାନେ ତାଙ୍କୁ ସାହାଯ୍ୟ କରିଥାନ୍ତି, କିନ୍ତୁ ତାର ସବୁ ସମ୍ପୂର୍ଣ୍ଣ ଦାୟିତ୍ୱ କ୍ୟାପ୍ଟେନ୍ଙ୍କ ଉପରେ ନ୍ୟସ୍ତ ଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶର ସୁରକ୍ଷା କେଉଁମାନଙ୍କ ଉପରେ ନ୍ୟସ୍ତ କରାଯାଇଛି? ମାନେ ଆମ ଦେଶର ଦାୟିତ୍ୱ କାହାକୁ ଦିଆଯାଇଛି? ଶିକ୍ଷକମାନଙ୍କୁ ଦିଆଯାଇଛି କି? ନାହିଁ ତ। ମନ୍ତ୍ରିମଣ୍ଡଳ ଉପରେ? ନାହିଁ। ଡାକ୍ତରଙ୍କୁ ବି ନାହିଁ। ସୈନିକମାନଙ୍କୁ ଆମର ଦେଶର ଦାୟିତ୍ୱ ପାଇଁ ଦିଆଯାଇଛି। କ'ଣ ପାଇଁ? ସୁରକ୍ଷା କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ରେଳଗାଡ଼ି ଚଳାଇବାରେ କେଉଁମାନେ ସାହାଯ୍ୟ କରିନଥାନ୍ତି? କେଉଁମାନେ ତାହେଲେ କରିଥାନ୍ତି? ଆମେ ଅପସନ୍ରୁ ଦେଖିଦେବା। Driver, booking clerk, signaller, divisional manager. ତାହେଲେ ଡିଭିଜନାଲ ମ୍ୟାନେଜର ଯିଏ ଆମକୁ ସାହାଯ୍ୟ କରିନଥାନ୍ତି। କେଉଁଥିରେ? ରେଳ ଚଳାଇବାରେ ଡିଭିଜନାଲ ମ୍ୟାନେଜର ଯିଏ ଆମକୁ ସାହାଯ୍ୟ କରିନଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଜଣେ କଣ୍ଡକ୍ଟର କେଉଁ କାର୍ଯ୍ୟଟି କରନ୍ତି ନାହିଁ? ଯାତ୍ରୀମାନଙ୍କ ଠାରୁ ଦୂରତା ଅନୁଯାୟୀ ଭଡ଼ା ଆଦାୟ କରନ୍ତି, ଯାତ୍ରୀମାନଙ୍କୁ ଭଡ଼ା ନେଇସାରି ଉପଯୁକ୍ତ ଟିକେଟ୍ ପ୍ରଦାନ କରନ୍ତି, ଯାତ୍ରୀମାନଙ୍କୁ ସେମାନଙ୍କର ନିର୍ଦ୍ଧାରିତ ସ୍ଥାନରେ ବସାନ୍ତି, ଯାତ୍ରୀମାନଙ୍କୁ ଅତ୍ୟନ୍ତ ଦୁର୍ବ୍ୟବହାର କରନ୍ତି। ଦୁର୍ବ୍ୟବହାର କରିବା କଥା କି? କେବେ ତ ନୁହେଁ। ଆଉ କଣ୍ଡକ୍ଟରମାନେ ମଧ୍ୟ ଏଇଟା କରିନଥାନ୍ତି। Option D is the right answer. ବାକି ଏ ତିନିଟା କାର୍ଯ୍ୟ କଣ୍ଡକ୍ଟର କରିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କାହାର ଅସାବଧାନତା ଯୋଗୁଁ ନୌକା ଦୁର୍ଘଟଣା ଘଟେ? ଡଙ୍ଗାର ମାଲିକ, ପାଗ ବିଜ୍ଞାନୀ, ନାଉରିଆ, ଯାତ୍ରୀ। ନୌକା ତ ନାଉରିଆ ଚଲେଇଥାଏ। ତାହେଲେ ନାଉରିଆର ଦୁର୍ଘଟଣା, ନାଉରିଆର ଅସାବଧାନତା ପାଇଁ ନୌକାର ଦୁର୍ଘଟଣା ଘଟିଥାଏ। ନେକ୍ସଟ କ୍ୱେଶ୍ଚିନ୍, କର୍ମଜୀବୀ ଏହା କେଉଁ ଅର୍ଥକୁ ପ୍ରକାଶ କରେ? କର୍ମ, କର୍ମଚାରୀ, କର୍ମ କରି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି ବା କର୍ମ କରି ନିଜେ ଜୀବିକା ନିର୍ବାହ କରିବା ସଙ୍ଗେ ସଙ୍ଗେ ଦେଶର ଜନସାଧାରଣଙ୍କର ଉପକାର କରିବା ବ୍ୟକ୍ତି। ତାହେଲେ option D is the right answer. Thank you. ଭିଡ଼ିଓଟି ଏଇଠି ଏଣ୍ଡ ହେଇଯାଇଛି। ଆମର ଯେତିକି କ୍ୱେଶ୍ଚିନ୍ ଥିଲା ଆମେ ଡିସ୍କସନ୍ କରିଦେଇଛେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.